ବିରାଜ ଆଉ ସୁରେଖା 2 ବର୍ଷ ଲିଭ୍ ଇନ୍ରେ ରହିଲା ପରେ କୌଣସି କାରଣ ପାଇଁ ଦୁହିଁଙ୍କର ବ୍ରେକଅପ୍ ହେଇଗଲା। ବିରାଜ ତା ଜିନିଷପତ୍ର ଧରି ଫ୍ଲାଟ୍ ଛାଡ଼ିଦେଲା। ଗୋଟେ ସପ୍ତାହ ପରେ ବିରାଜ କଲ୍ କଲା ସୁରେଖାକୁ। ହ୍ୟାଲୋ, ହଁ କୁହ। କେମିତି ଅଛ? ଭଲ ଅଛି। କ'ଣ କାମ ଥିଲା କୁହ? କଥା କ'ଣ କି, ମୋ ବ୍ରେସଲେଟ୍ଟା ଫ୍ଲାଟ୍ରେ ରହିଯାଇଛି। ହଉ, ମୁଁ କାଲି ଅଫିସକୁ ନେଇ ଆସିଥିବି, ସନ୍ଧ୍ୟାରେ ଆସି ନେଇଯିବ। ଏତିକି କହି ସୁରେଖା ଫୋନ୍ କାଟିଦେଲା। ତା ପରଦିନ ସନ୍ଧ୍ୟାରେ ବିରାଜ ପୁଣି ଫୋନ୍ କଲା। ହ୍ୟାଲୋ ସୁରେଖା, ଆକ୍ଚୁଆଲି ଗୋଟେ ଅର୍ଜେଣ୍ଟ ମିଟିଂରେ ଅଛି। ସରି, ମୁଁ ଆଜି ଯାଇପାରିବିନି। ଇଟ୍ସ ଓକେ, ନୋ ପ୍ରୋବ୍ଲେମ୍। ଏଇ 2ଟି ଶବ୍ଦ କହି ସୁରେଖା ଫୋନ୍ କାଟିଦେଲା। 3 ଦିନ ପରେ ବିରାଜ ଫୋନ୍ କଲା। ହ୍ୟାଲୋ ସୁରେଖା, କେମିତି ଅଛ? ଭଲ ଅଛି। ଏଇଆ ପଚାରିବାକୁ କଲ୍ କରିଥିଲ? ନାଇଁ, କାଲି ବ୍ରେସଲେଟ୍ଟା ନେଇ ଆସିବ। ମୁଁ ତମ ଅଫିସରୁ ଯାଇ ନେଇ ଆସିବି। ହଉ, ଠିକ୍ ଅଛି। ସୁରେଖା ଫୋନ୍ କାଟିଦେଲା। କିନ୍ତୁ ତା ପରଦିନ ବି ବିରାଜ ଯାଇପାରିଲାନି। ଏମିତି 4-5 ଥର ହେଲା ପରେ ସେଦିନ ଚିଡ଼ି ଯାଇ ସୁରେଖା କହିଲା, ମୋ ବ୍ୟାଗ୍ରେ ମୁଁ ସେ ବ୍ରେସଲେଟ୍ଟି 15 ଦିନ ଧରି ବୁଲୁଛି। ତମେ ଆଉ ଫୋନ୍ କରିବା ଦରକାର ନାହିଁ। ତମର ଯୋଉଦିନ ଇଚ୍ଛା ହବ ସିଧା ଆସି ମୋ ଅଫିସରୁ ନେଇଯିବ। ବିରାଜ କିନ୍ତୁ ଭାବୁଥିଲା, ଯଦି ସତରେ ସେ ବ୍ରେସଲେଟ୍ଟା ନେଇ ଆସିବ ଆଉ କୋଉ ବାହାନାରେ ସେ ସୁରେଖାକୁ କଲ୍ କରିବ।